ସାପ ଉପରେ ବସି ମଜା କରୁଥିଲେ, ଶେଷରେ ଲହୁ ଲୁହାଣ ହେଇ ହସ୍ପିଟାଲରେ ପଡ଼ିଗଲେ। ଏତେ ବଡ଼ ସାପ ଥିଲା ଆଉ ସାପ ଉପରେ ବସି ଗାଧୋଉଥିଲେ ଛାତ୍ରଛାତ୍ରୀ। ଆଉ ଏକାବେଳକେ 90 ଜଣ ଛାତ୍ରଛାତ୍ରୀ ସାପ ଉପରେ ବସି ମସ୍ତି କରୁଥିବା ବେଳେ ହଠାତ୍ ଆକ୍ରମଣର ଶିକାର ହେଇଯାଇଥିଲେ। ଆଉ ସାପ ଉପରେ ବସି ମଜା କରିବା ଛାତ୍ରଛାତ୍ରୀମାନଙ୍କୁ ମହଙ୍ଗା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସାପ ଉପରେ ବସି ଗାଧୋଉଥିଲେ, ସିଧା ଯାଇ ହସ୍ପିଟାଲରେ ପଡ଼ିଲେ। ଏପଟେ ଭାବିଥିଲେ ସାପ ଉପରେ ବସି ମଜା କରିବେ ବୋଲି ଆଉ ସାପ ଉପରେ ବସି ମସ୍ତି କରିବେ, କିନ୍ତୁ ଆଜି ସାପ ଉପରେ ବସି ଗାଧୋଉ ଗାଧୋଉ ଏମିତି କିଛି ଘଟଣା ଘଟିଗଲା, ସମସ୍ତେ ଯାଇ ହସ୍ପିଟାଲରେ ପଡ଼ିଗଲେ। ଦର୍ଶକ ବନ୍ଧୁ, 90 ଜଣ ଛାତ୍ରଛାତ୍ରୀ ଏକାଠି ଥିଲେ। ବହି ଯାଉଥିବା ସାପୁଆ ଡ୍ୟାମ୍ର ପାଣିରେ ଗାଧୋଇବାରେ ଲାଗିଥିଲେ, କିନ୍ତୁ କିଏ ଜାଣିଥିଲା ସେମାନଙ୍କୁ କିଏ ଆକ୍ରମଣ କରିଦେବ ବୋଲି? ଆଉ କିଏ ଜାଣିଥିଲା ଏମିତି ଗାଧୋଉ ଗାଧୋଉ ସମସ୍ତେ ଲହୁ ଲୁହାଣ ହେଇଯିବେ ବୋଲି ଆଉ ସମସ୍ତେ ଛଟପଟ ହୋଇ ଏମିତି ହସ୍ପିଟାଲରେ ପଡ଼ିଯିବେ ବୋଲି? ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଏକାଠି ମିଶି ଗାଧୋଉଥିଲେ, କିନ୍ତୁ ଏକାବେଳକେ ଆସିଲା, ସିଧା ଆକ୍ରମଣ କରିଦେଲା। ଆଉ ଆକ୍ରମଣ ଏତେ ଭୟଙ୍କର ଥିଲା, ଏକାବେଳକେ 12 ଜଣ ଛାତ୍ରଛାତ୍ରୀ ଲହୁ ଲୁହାଣ ହେଇଗଲେ ଆଉ ସମସ୍ତେ ଆସି ହସ୍ପିଟାଲରେ ପଡ଼ି ଛଟପଟ ହେଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ରହଣୀ ଅଞ୍ଚଳର ସଂସ୍କାର ପବ୍ଲିକ ସ୍କୁଲର 12 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବାଘୁଆ ମହୁମାଛି ଆକ୍ରମଣର ଆହତ ହୋଇ ଏବେ ହସ୍ପିଟାଲରେ ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ରହଣୀ ଅଞ୍ଚଳରେ ଥିବା ସଂସ୍କାର ପବ୍ଲିକ ସ୍କୁଲର 90 ଜଣ ଛାତ୍ରଛାତ୍ରୀ ସମର କ୍ୟାମ୍ପ କରିବା ପାଇଁ ସାପୁଆ ଡ୍ୟାମ୍କୁ ଯାଇଥିଲେ। ଆଉ ସେହି ସାପୁଆ ଡ୍ୟାମ୍ର ସମସ୍ତେ ଗାଧୋଇବାରେ ମଧ୍ୟ ଲାଗିଥିଲେ, କିନ୍ତୁ ନିକଟରେ ଥିବା ଏକ ବିଶାଳ ମହୁଫେଣରେ ଥିବା ମହୁମାଛି 12 ଜଣ ଛାତ୍ରଛାତ୍ରୀଙ୍କୁ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସମର କ୍ୟାମ୍ପ ମଜାମସ୍ତି ଅଧାରେ ବନ୍ଦ ହୋଇଯାଇଥିବା ବେଳେ ପ୍ରାୟ 12 ଜଣ ପିଲା ଏବଂ ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଅଧିକ ଗୁରୁତରମାନଙ୍କୁ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଯାହାର ଖବର ବର୍ତ୍ତମାନ ସାରା ଢେଙ୍କାନାଳ ଜିଲ୍ଲାକୁ ଯେମିତି ଆତଙ୍କ ମଚେଇ ଦେଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏବଂ ଓଡ଼ିଆ। ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।